ଭିନ୍ନକ୍ଷମଙ୍କୁ ଅଣଦେଖା, ଦୃଷ୍ଟିବାଧିତ କ୍ଷୁଦ୍ର ବ୍ୟବସାୟୀଙ୍କୁ ମିଳୁନି ନ୍ୟାୟ। ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହେଲା ସଂଘ। ସ୍ଥାୟୀ ଭେଣ୍ଡିଂ ଜୋନ୍ ସାଙ୍ଗକୁ ସବସିଡି ଲୋନ୍ ପାଇଁ ଦାବି, ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଏ ଅଫିସରୁ ସେ ଅଫିସ ଦୌଡ଼ୁଥିଲେ ବି ମିଳୁନି ନ୍ୟାୟ। ଲିଖିତ ଆକାରରେ ପ୍ରତିଶ୍ରୁତି ମିଳୁଥିଲେ ବି ହେଉନି କାର୍ଯ୍ୟକାରୀ। ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହୋଇଛି ଦୃଷ୍ଟିବାଧିତ କ୍ଷୁଦ୍ର ବ୍ୟବସାୟୀ ସଂଘ। ରାଜଧାନୀର ବ୍ୟସ୍ତବହୁଳ ମାର୍କେଟ ବିଲ୍ଡିଂରୁ ଉଠାଇ ଦିଆଯିବା ପରେ ଏବେ ବେସାହାରା 23 ଜଣ ଦୃଷ୍ଟିବାଧିତ କ୍ଷୁଦ୍ର ବ୍ୟବସାୟୀ। ବଡ଼ ଦୋକାନୀଙ୍କ ପ୍ରାଦୁର୍ଭାବ ପ୍ରଭାବରେ ସେମାନଙ୍କୁ ମାର୍କେଟ ମଧ୍ୟରୁ ଉଠାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ କରାଯାଉନଥିବା ଅଭିଯୋଗ ହୋଇଛି। ବହୁତ ଜାଗାରେ ଅଭିଯୋଗ କରିଛୁ, ସିଏମ୍ ଗ୍ରିଭାନ୍ସିଆଲକୁ ଯାଇଥିଲୁ, ତ ବିଏମ୍ସି କମିଶନର ପାଖକୁ ଯାଇଥିଲୁ, ମେୟର ମ୍ୟାଡ଼ାମ୍ଙ୍କ ପାଖକୁ ଯାଇଥିଲୁ, ଏମ୍ଏଲ୍ଏ ଏମ୍ପି ସମସ୍ତଙ୍କ ଦ୍ୱାରସ୍ଥ ହୋଇଛୁ ଆଜ୍ଞା। କାହାକୁ ଆଉ କହିବୁ ଗୁହାରି, ଆମେ ଏପର୍ଯ୍ୟନ୍ତ ଆମ କଥା କେହି ଶୁଣିଲେନି। ଲିଖିତ ପ୍ରତିଶ୍ରୁତି ଦେଲେ ଅଗଷ୍ଟ 24 ତାରିଖରେ ଆମେ ଧାରଣା ଦେଲୁ, ଲିଖିତର 2-2 ପ୍ରତିଶ୍ରୁତି ଦେଲେ ତାକୁ ବି କିଛି କାର୍ଯ୍ୟକାରୀ କଲେ ନାହିଁ। ନିଜେ ପ୍ରଣୟ ପ୍ରକାଶ ଦାସ ଯିଏ ବିଜେଡ଼ିର ଯିଏ ସମ୍ପାଦକ ଅଛନ୍ତି, ସିଏ କହିଥିଲେ ଯେ ଆମେ ଲୋକ ପଠାଇକି କହିଲେ ବୋଲେ ନାହିଁ ଆମେ କରିଦେବୁ ଆଉ ଆପଣମାନେ ଧାରଣା ଭଙ୍ଗ କରନ୍ତୁ, ତଥାପି ସେ ବି କିଛି ଶୁଣିଲେନି। ଗୁହାରି କାହାକୁ କହିବୁ ଆଜ୍ଞା, କୁହନ୍ତୁ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୃଷ୍ଟ ହେଉ କି ବିଏମ୍ସି କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ସେପଟେ ଖୁବ୍ ଶୀଘ୍ର ମାର୍କେଟ ବିଲ୍ଡିଂରେ ଦୃଷ୍ଟିବାଧିତ ବ୍ୟବସାୟୀଙ୍କୁ ସ୍ଥାୟୀ ଦୋକାନ ମିଳିବାକୁ ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। ଶେଷରେ ସଂଘ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲିଂ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ମାର୍କେଟ ବିଲ୍ଡିଂରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ସମେତ ସବସିଡି ଋଣ ପ୍ରଦାନ କରିବାକୁ ଦାବି କରିଛି। ତେଣୁ ଯେପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ଭେଣ୍ଡିଂ ଜୋନ୍ ସରକାର ତରଫରୁ ଯୋଗାଇ ନ ଦିଆଯାଇଛି, ସେପର୍ଯ୍ୟନ୍ତ ତାଙ୍କୁ ମାର୍କେଟ ବିଲ୍ଡିଂରେ 2 ମାର୍କେଟ ବିଲ୍ଡିଂରେ ବସିକି ଉଠା ଦୋକାନ କରି ତାଙ୍କ ପରିବାର ଭରଣ ପୋଷଣ କରିବା ପାଇଁ ଅନୁମତି ଦିଆଯାଉ, ତାଙ୍କୁ ଜାଗା ଚିହ୍ନଟ କରି ଦିଆଯାଉ, ଆଉ ତାଙ୍କୁ ବିଏମ୍ସି ତରଫରୁ ପରିଚୟ ପତ୍ର ଦିଆଯାଉ, ତାକି ସେମାନେ ସେଇ ଜାଗାରେ ବସିକି ଛୋଟ ବ୍ୟବସାୟ କରିପାରିବେ। କେବେ ଏହି ଦୃଷ୍ଟିବାଧିତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ପୁଣି ଥରେ ପରିବାରର ଗୁଜରାଣ ମେଣ୍ଟାଇବା ପାଇଁ ମାର୍କେଟ ବିଲ୍ଡିଂରେ ସ୍ଥାୟୀ ଭେଣ୍ଡିଂ ଜୋନ୍ ମିଳୁଛି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।